गहरा हुआ गहरा हुआ गहरा हुआ रसेली रस मंदार लाଗୁଛ बड़ सुंदर। जय जगन्नाथ विप्लव लाइफस्टाइल यूट्यूब चैनल को आपको स्वागत। बर्तमान आम ट्रेनिंग टाइम सरी जा 4:30 छुट्टी है। यहाँ यूनिफॉर्म ट्रेनिंग पीरियड आम बस ओल्ल बजार टी ओल्लू ना जीवु कौन टे खाई राति पुणी किणाकिणी कौन कर रोसे रूम को जीव। चलो तो स्टार्ट करवा आज ब्लॉग्स टी। वड़ा पाव मंचूरियन खाई सारू ना राति कखारू आसी भात डालमा हम आज मकर संक्रांति जेहेतु आलोक आमर कौन किणुची सी आसले ना रूम को जीवु। रूम रे जड़े एडी आलोक आइलानी। रूम रे गोटे बढ़िया व्यक्ति जड़े बसचंती मुखमंडल जाए दर्शन करनु गले देखिबु। आ मानस आमर कखार धरी फोन कथा हली ढुली आसूची। ये दी मांकड़ जाऊँच आगे शिवार अमरेश रूम को वर्तमान जाऊँ। गहरा हुआ अमरेश भाई ना आम डीटी पाई जाइए कमेंट माध्यम कंग्राचुलेसन जनईदेवे। यही खुशी रे आज भात डालमार स्पॉन्सर होचंदी आमर अमरेश भाई। बहुत बहुत शुभेच्छा जनईदेवे टिके। हेई आमर होम आसीगला। आलोक पड़ेगा बर्तमान आम रूम को जाऊँ। से गोटे बहुत भल सांगटे बस लाइट तो मुखमंडल देखा दर्शन तो है। कंग्राचुलेसन संगुर गोटे परिवार सदस्य देखु फरक देखी पार्छ ना। सीओ ये हूँ आम सांग आपण मैंने के देखी न थे। आपण पुण्य आसिक आप केमी अनुभव हो बस यही खाऊ देख छोटा बड़ा पाव ना तो छोटा पाव यही तो जीवन। या तो आमको अभ्यास करिया पड़ो। रही आज्ञा नमस्कार हाथ जोड़ जुहार। मृत्युंजय पाणिग्राही भाई आमर भुवनेश्वर आनी कौन आनीच एटा कौनटा भी कुरकुरी ए जल्दी पाटर पका आलोक जाइए गाधई पड़ी गोटे खावे पड़ी आउ कौन आनीचु माछ मिक्सचर को डाली मिक्सचर खराब अबे होबे बिदेला जे कोन कत काजू वाला जे बिस्कुट आछन से नै गे रही रखी देती से पूरा ये ठीक रही देख छेना पोड़ टिके आनी थांतु ना। छेना पोड़ भारी हो छेना तू केन जानि थिलु सी केन जानि थिला ये मान संतला अरे एसी रासो ठंडा में के बेसी अति के तुराई लगी रही हो किंतु माने जदी चिंता रहिला स्टेबल किछ लगेज रे मात्र जदी पहुंची बसे बैग रे पूरे चली जाबे लगेज में अपने खीरो होई नै स्त्री खीरो मो कबे स्कूल कॉलेज रे बनो ने एरो भारी फेवरेट खोजे है खाइया भाई जो खीरो चर को बने दो तो वीडियोटा बननु वीडियो जो ये तो ठेकी तो हां ठेकी कोन ताको खीरा खीरो चरा को पिना दबा मिस हो गला आनिलानी आज्ञा ये खीरा आनिलानी आपण माने टी पठान दे आनिलानी आज्ञा भाई ना मोर ग्रामर जिंस धरि आइछन हम भाई
ଏଇଟା ମିଳିବନି ଏଠି। ଭାଇ କଣଟା? ମିଳୁଛି ସେ ଯେ ଛୁଟିଆ ବାଲା ନା ପ୍ୟାକେଟ ନା ନା ଏଇଠି ଥୁଆ ହେଇଛି ତଳେ ମାନେ ପୁରା ବୋଟଲ ଧରିକି ଆଇଛୁ। ବିୟର୍ଡର ମୋଟର ଇଏଟା ସେଟା ପୁରା ସେଟଟା କରୁଛନ୍ତି ନା ଚିଲି ସସ୍ ଦଶ ନେଇକି ଆଇଛି। ଭାଇନା ଗ୍ରାମରୁ ଆମ ପାଇଁ ଜିନିଷ ସବୁ ଧରିକି ଆଇଛନ୍ତି। ସେଟା କେତେ ଆଣିଥିଲ କେତେ ମାସିକା ସଉଦା ଆଉ ନା ଏଇ ମାସିକା ସଉଦା ଧରିକି ଆଇଛି। ବହୁତ ହୋଇଛି ମିଶେଇ କୋଠୁ ଲଗେଇଲା ଥୁଆ ହେଇଛି ଠାକୁର କେମିତି ରଖନ୍ତି ବେ ମୋ ଭିତରେ ଖାଟୁ ଖାଟୁ କୋଉ ଠାକୁର? ସମସ୍ତେ ତଳେ ଥୁଆ ନେଇ ଗନ୍ଧେ ଗନ୍ଧେ କିଏ କହିଲେ ଟିକେ କଳି ଯୁଗର କହିଥିଲେ ଏଇ ଟାଇମର ଭଗବାନ ଯାହା ମାଗିଛନ୍ତି ଯେତେ ସେଜଣ ଏଟା କଣ ଏଇଠି କିଣିଲୁ ପୁଣି ଥରେ ଏଇ ଗାମୁଛା ବାଲା ସେ ଗାମୁଛା ବାଲା 4 ମିନିଟ୍ ଏଇ ନେଇବା ଧଳାକୁ କାଢିକି ପଡିଛି ତୁ ତା ତୁ ଆଗ ପିନ୍ଧିବୁ ବୋଲି ବେ ମୁଁ କହିଲି ପିନ୍ଧି ନାହିଁ ଥରେ ଜମା ପିନ୍ଧି ଜୋତା ତୁ ଆଣିଛୁ ସତ ତୁ ପିନ୍ଧି ପାରିବୁନି ଏଇଟା ମନେ ସେଟା କେବଳ ଅମରେଶ ରଖଦା। କମ୍ପାନୀ ଜୋତା ପିନ୍ଧିକି ତ ଦିନ ହଁ ପରେ ସେଟା ତ ଜାଣିଛି ସେଟା ଅମରେଶ ପିନ୍ଧି ଯିବ। ତୁ ବୁଲିବାକୁ ଗଲା ବି ତ ଜୋତା କିଏ ପିନ୍ଧି ଦେଇଥିବ ତୁ ଜାଣିନଥିବୁ। ତୁ ବାହାରିଲା ନଥିବ ତୋ ଜୋତା। କେତେବେଳେ ଶିବା ପିନ୍ଧିକି ଅଳିଆ କରିଦେଇଛି ମାନସ ଜୋତା ଦର୍ଶକ ବନ୍ଧୁ ମାନେ ଆମର ଏଇନା ଘର ସଫାସଫି ଚାଲିଛି ଆପଣ ମାନେ ଦେଖିପାରୁଥିବେ। ଦେଖେଇଦେଲେ ଶିବା ଦେଖେଇଦେଲେ ଗୋଟେ ମିନିଟ୍ ଏଇ ଦେଖିପାରୁଥିବେ ଆମର ବାବୁ ହାତରେ ହାତ ପକେଇ ଠିଆ ହେଇଛନ୍ତି। ସେ ବାବୁ ଆମର ପୋଛାପୋଛି କରୁଛନ୍ତି। ଏ ବାବୁ ତ ମାସ୍କ ପିନ୍ଧି ଅଛନ୍ତି। ଏ ବାବୁ ଆମ ଗାମୁଛା ପକେଇଛନ୍ତି। ଆମର ତ ଚାଲିଛି ସଫାସଫି ରସେଲି ରସମନ୍ଦାର ଲାଗୁଛ ବଡ଼ ସୁନ୍ଦର ରସେଲି ରସମନ୍ଦାର ଲାଗୁଛ ବଡ଼ ଅସୁନ୍ଦର ଦେଖୁଛନ୍ତି ଆପଣ ମାନେ ସବୁ କ'ଣ ହଉଛନ୍ତି। ଲେଖିଛି ରସମନ୍ଦ ଲେଖିଛି ରସେଲି ରସମନ୍ଦ ରସେଲି ରସମନ୍ଦ ରସେଲି ରସମନ୍ଦ ଆପଣ ମାନେ ଦେଖୁଛନ୍ତି ଆମର ସଫାସଫି ଚାଲିଛି। ଟିକେ ଛୋଟ ବିରତି ପରେ ଆପଣଙ୍କ ସହ ମୁଁ ସାକ୍ଷାତ ହେଉଛି। ରୁମ୍ ସଫା ହେବା ପରର ଦୃଶ୍ୟ ଦେଖନ୍ତୁ। ରୋଷେଇ ଚାଲିଛି ରାତି 10টাରେ ଆମର ରୋଷେଇ ଷ୍ଟାର୍ଟ ହେବ। ଓ ସରି ନେ ଭାତଟେ ହେବ ଡାଲମାଟେ ହେବ ପରିବା କଟାକଟି ଚାଲିଛି। ତା ଭିତରେ ମୁଁ ଟିକେ ଗାଜରଟେ ଖାଇଦେଉଛି। ମୁଁ ଖାଇବିନି ସେଥିରେ ଓ ଏଇଟା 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 ଆଉ ଚୁରି ଧରି କନ ଆରେ ଏମିତି କାଟେ ଏମିତି ଗୋଟେ ଶାଢୀ ଚୋରି ନେଇ ଆସିଥିଲେ ଭଲ ଲାଗିବ ମିଠା ଗାଜର ଗୋଟେ କଖାରୁ 3 ଜଣ ଲାଗିବ। ଭଲ ଲାଗିଥାନ୍ତା ମିଠା ମିଠା ଟିକେ ଲାଗିଥାନ୍ତା। ଗେହରା ହୁଆ ଗେହରା ହୁଆ ଗେହରା ହୁଆ ଗେହରା ହୁଆ ଏ ତିନଟା ହେଇଯିବ ଆଳୁ ହେଇଯିବ ଗେହରା ଶିବା। ହୁଆ ଆଜ୍ଞା ହାରିଗଲି ଆଜ୍ଞା ବନ୍ଧୁ ଆଗରେ ହାରିଗଲି। 5 ଜଣ ଥିଲୁ ସମସ୍ତେ ବସିଥିଲେ କି ନାଇଁ ଖଟରେ ହଁ କି ନା ହଁ ଇଏ ସାର୍ ନ ଏଇ 6ଟା ବ୍ୟକ୍ତି ଜଣକ ମୋ ସ୍ଥାନ ନେଇଯାଇଛନ୍ତି। ମୋତେ ମୋ ଜାଗା ଦରକାର ସେଥିପାଇଁ ନାଇଁ କ୍ଷମା ନାହିଁ ମୁଁ ହକ୍ ପାଇଁ ଲଢ଼ିବି। ଆପଣମାନେ ମୋ ସହିତ ଅଛନ୍ତି ତ ଅଛନ୍ତି ତ ଆଜ୍ଞା ଆଜ୍ଞା ଅଛନ୍ତି ତ ଅଛନ୍ତି ତ ୟାକୁ ଇଏ ବି ରହିବ କିନ୍ତୁ ମୋ ଜାଗା ମୋତେ ଦରକାର। ନ୍ୟାୟ ପାଇଁ ଲଢ଼ିବି କି ନାହିଁ ନ୍ୟାୟପାଳିକା ସାର୍ବଭୌମ ଦର୍ଶକ ବନ୍ଧୁ ମାନେ ଏମିତି ଆଶୀର୍ବାଦ ରଖନ୍ତୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ କଳା ଜୟ। ଆମର ଭାତ ହେଇଯାଇଛି ଆଉ ଡାଲମା ପ୍ରସ୍ତୁତ ଚାଲିଛି। କେମିତି କ'ଣ ପରିବା କ'ଣ ଆଣିଥିଲେ ଗାଜର ଫାଜର କଟା ହେଲା ବାଇଗଣ ଫାଇଗଣ କଟା ହେଲା କଖାରୁ କଟା ହେଲା ଛୁରୀରେ କଟା ହେଲା ମଝିରେ ଟିକେ କୁରକୁରି ମାଡ଼ ତ ହେଇଗଲା। ଯଦି ତମ 4 ଜଣଙ୍କର ଭୋଟ୍ ଆସିବ ଆଉ 5ଟା କମେଣ୍ଟ ଆସିବ ଏ ବ୍ୟକ୍ତିକୁ ଆମେ ରୁମ୍ରୁ ବାହାର କରିବା ହଁ କି ନା। ଏ ବ୍ୟକ୍ତି ରୁମ୍ରୁ ବାହାରିବେ
ନାଇଁ ତମେ ଦବ ମତ ଦବ ନୂଆ ମାନେ ମତ ଦବ ହଁ ହଁ ତମର ହଁ କି ନା ରୁମ୍ରୁ ବ୍ୟକ୍ତି ବାହାରିବେ ସେ ତ ଅନେଇକି ବଇଛି ରୁମ୍ରୁ ବ୍ୟକ୍ତି ବାହାରିବେ ରୁମ୍ରୁ ଫାଷ୍ଟ ଆଉ 5ଟା କମେଣ୍ଟ ଦରକାର ଆପଣମାନେ କରନ୍ତୁ ଏ ବ୍ୟକ୍ତିକୁ ରୁମ୍ରୁ ବାହାର କରିଦେବା ଯିବ ହଁ ବାସ୍ ଅତି ଉଚ୍ଛନ୍ନ ହେଉଛି ଖାଲି 5ଟା କମେଣ୍ଟ ତାକୁ ହିଁ ଦେଖେଇକି ତା ଭିଡ଼ିଓ ବାହାର କରିଦେବା ତାକୁ ହଁ କି ନା ସବୁ ଜିତିବା ଆମେ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ହାରିବ ଆଲୋକ ପଣ୍ଡା ସମ୍ମାନ ଦୃଷ୍ଟିରୁ ପଣ୍ଡା ଲଗେଇ ଦେଇଛୁ ପଣ୍ଡା ବାବୁ ଫସିଯିବି ଟପିକଟା ଆପଣ ବ୍ଲଗରେ ଦେଖିବେ ଡାଇରେକ୍ଟ ଆପଣଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଡାଲମା ଆମର ହେଇଯାଇଛି ପ୍ରସ୍ତୁତ ଥାଳି ଧରି ବସି ପଡ଼ିଲେଣି ସମସ୍ତେ ଲାଠର ମାର୍କା ନା ରେଡି ତ ଗାଇସ୍ ରାତି 12ଟା ହେଲାଣି ବର୍ତ୍ତମାନ ଭାତ ଡାଲମା ଆମର ରେଡି ହେଇଯାଇଛି ଆଉ ଆମେ ଏଇନା ଖାଇବୁ ଅଲଗା ପ୍ରକାର ବାସ୍ନା ହେଉଛି ନା ଆସୁନୁ ଖାଇବୁ ଭାଇ ଆଚାର ନା ମିକ୍ସଚର ଅଛି କଣ ଲାଠର ମାର୍କା ଏଇ ଲାଠର ମାର୍କା ଏଇ କହିଦେ ଟିକେ ରେଡି ବର୍ତ୍ତମାନ ଆମର ଖାଇବା ପିଇବା ସଇଲା ଭାଇ ଆମର ରାତି 12ଟା ନୁହଁ 1:07 ଏଇ ଫଟୋ ଦେଖନ୍ତୁ ଟାଇମ୍ କ'ଣ ଦେଖିବେ ଫଟୋ ଦେଖନ୍ତୁ 1:05 ହେଇଛି ଭାଇନା ଆମର କ'ଣ ତକିଆ କମ୍ବଳ ସବୁ ଖୋଲୁଛନ୍ତି ଶୟନ କରିବେ ବୋଲି ଆଉ ଗୋଟେ ଦୃଶ୍ୟ ଏଇଠି ଦେଖନ୍ତୁ ଟିକେ ଭଲସେ ବନ୍ଧୁଙ୍କର ବାନ୍ଧବୀ ଛାଡ଼ି ଚାଲି ଯାଇଛନ୍ତି ବୋଲି ବନ୍ଧୁ ଆମର କାନ୍ଦୁଛନ୍ତି ହାତ ଯୋଡୁଛନ୍ତି ଆଜ୍ଞା ହାରିଗଲେ ଭାଇ ଆଜ୍ଞା ନା ଆପଣ ଏଠି ଆସି ଖୁସି ଅଛନ୍ତି ନା ଦୁଃଖିତ ଅଛନ୍ତି ସେମିତି ନାହିଁ ମୋ ମାଇକ୍ରେ ଯେତେ ହଁ କୁହନ୍ତୁ ଖୁସି ଅଛ ପୁନେ ମାଟି ବର୍ଷେ ଟ୍ରେନିଂ ଏଇନା ଚାଲିବ ଆପ୍ରେଣ୍ଟିସିପ୍ ବାପ ଭାଇର ମାନେ ସାଙ୍ଗସାଥି ଭଲ ପାଇବା ସାଙ୍ଗମାନଙ୍କ ପାଇଁ ନଳି ଛୋଟ ଛୋଟ ବୋତଲ ପପୁ ବୋତଲ ଏଇଟା କ'ଣଟା ବି ପାଣି ଗୋଲାପ ଜଳ ଭିନେଗାର ଏ ତମେ କାନ୍ଦ ତମ ପୋଜିସନ ଛାଡୁନି ତମ ସିନ୍ଟା ଅଛି ୟା ପରେ ଟିକେ ହାଲକା କଲଗେଟ୍ ଶିବାକା କଲଗେଟ୍ ମାନେ ଶିବାକା ହବ ୱାହ ମସଲା ଫସଲା ଦୋକାନରେ କ'ଣ ହେଇ ଜିରା ଗୋଟା ହେ ଜିରା ଗୋଟା ହେଇ କା ଆଉ ସବୁ କ'ଣ ଏଟା ସେଣ୍ଟ ଗଲା ଭୀମି ଏତେ କ'ଣ ସବୁ ଧରିକି ଆଇଛୁ ଜୀବନ ସାରା ରହିବ ବୋଧେ ଆଉ ରେଡି ଖଜର ଆଣିଛି ରେ ମୁଁ ବି ଆଣିଛି ଆମର ଖାଲି କିରିକିରି ହିଁ ହସୁଛନ୍ତି କହିଦେଲୁ ଆମର ତୁ ଭିଡ଼ିଓଟା ମାନେ ଲାଷ୍ଟ ସାରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ହଁ ଆଉ ସେମିତି ଲାଗେ ପୁରୁଣା ଫଟୋ ଦେଖିଲେ ତୁ ଆମର କହିକି ଭିଡ଼ିଓଟା ସାରେ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ ଆଗେ ଏତିକ କରିବେ ହଁ ତାପରେ ସବସ୍କ୍ରାଇବଟାକୁ ଆଉ 5ଟା କମେଣ୍ଟ ହେଲେ ତ ସେ ବାହାରିବ କୁହାହେଇଛି ତ ସେଇଟା ନିହାତି ଆଉ 4ଟା ଭୋଟ ତ ପଡ଼ିଯାଇଛି ତ ରହିଲୁ ଆଜ୍ଞା ନମସ୍କାର ଜୟ ଜଗନ୍ନାଥ ହଁ 4ଟା କମେଣ୍ଟ ହେଲେ ବାଲକୋନି 5 ନମ୍ବର ବେଳୁ ତ ବାହାରିବ ରୁମ୍ରୁ ଆଉ ଫଟାଫଟ କମେଣ୍ଟ କରନ୍ତୁ ସେ ବାହାରିବ କି ନାହିଁ ତ ରହିଲି ହାରିଗଲି ଆଜ୍ଞା ଟିକେ ହାରିଗଲି ଆଜ୍ଞା
ହାରିଗଲି ଆଜି ସାଙ୍ଗ ଆଗରେ ହାରିଗଲି। ହାରିଗଲି। ବାଏ ବାଏ।